ବଡ଼ ଖବର ଆଜ୍ଞା, ମଧ୍ୟପ୍ରଦେଶ ବୈତୁଲ ଜିଲ୍ଲାର ମାଣ୍ଡଭି ଗ୍ରାମରେ 55 ଫୁଟ ଗଭୀର ବୋରୱେଲରେ ଫସି ରହିଥିବା 8 ବର୍ଷ ବୟସ୍କ ତନ୍ମୟଙ୍କର ଦେହାନ୍ତ ହୋଇଛି। 4 ଦିନ ଅର୍ଥାତ୍ 84 ଘଣ୍ଟା ଧରି 55 ଫୁଟ ଗଭୀର ବୋରୱେଲରେ ତନ୍ମୟ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଲଢ଼େଇ କରିଥିଲେ। ତାଙ୍କୁ ଉଦ୍ଧାର କରାଯିବାର 1 ଘଣ୍ଟା ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଛି। ବୈତୁଲ ଜିଲ୍ଲା ପ୍ରଶାସନ ଶନିବାର ସୂଚନା ଦେଇଥିଲା ଯେ ବୈତୁଲର ଏକ ବୋରୱେଲରେ ପଡ଼ିଯାଇଥିବା 8 ବର୍ଷ ବୟସ୍କ ତନ୍ମୟ ସାହୁଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ଡାକ୍ତରଖାନାକୁ ନିଆଯାଉଛି। ଏହି ସୂଚନାର କିଛି ସମୟ ପରେ ବୈତୁଲ ଜିଲ୍ଲା ପ୍ରଶାସନ କହିଛି ଯେ 8 ବର୍ଷ ତନ୍ମୟ ସାହୁଙ୍କର ମୃତ୍ୟୁ ହୋଇଛି। ଡିସେମ୍ବର 6 ତାରିଖ ସନ୍ଧ୍ୟା ପ୍ରାୟ 5ଟା ସମୟରେ ପଡ଼ିଆରେ ଖେଳୁଥିବା ସମୟରେ ତନ୍ମୟ ବୋରୱେଲରେ ପଡ଼ିଯାଇଥିଲା ଏବଂ 1 ଘଣ୍ଟା ମଧ୍ୟରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ 6 ଡିସେମ୍ବରରୁ 10 ଡିସେମ୍ବର ସକାଳ ପର୍ଯ୍ୟନ୍ତ ତନ୍ମୟ ବୋରୱେଲରେ ଫସି ରହିଥିଲା। ଡିସେମ୍ବର 10 ତାରିଖ ସକାଳେ ଉଦ୍ଧାର କାର୍ଯ୍ୟରେ